ଭାରତ ବାହାରିନ୍ କୂଟନୈତିକ ସମ୍ପର୍କକୁ 50 ବର୍ଷ ପୂରଣ। ଆଡମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମରେ ଲୋକାର୍ପିତ ହେଲା ସ୍ୱତନ୍ତ୍ର ଲୋଗୋ। ଦୁଇ ଦେଶ ମଧ୍ୟରେ ପୁରୁଣା ସମ୍ପର୍କକୁ ଉଭୟ ରାଷ୍ଟ୍ର ପକ୍ଷରୁ ପ୍ରଶଂସା। ଭାରତ ବାହାରିନ୍ ସମ୍ପର୍କ ବହୁ ପୁରାତନ। 5000 ବର୍ଷ ପୂର୍ବର ଦିଲମୁନ ସଭ୍ୟତା ଏବଂ ଇଣ୍ଡସ୍ ଭାଲି ସଭ୍ୟତା ବେଳରୁ ହିଁ ଉଭୟ ଦେଶ ମଧ୍ୟରେ ରହିଆସିଛି ନିବିଡ଼ ସମ୍ପର୍କ। କେବଳ ସାମାଜିକ ନୁହେଁ, ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ସାଂସ୍କୃତିକ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ତେବେ ଭାରତ ବାହାରିନ୍ ମଧ୍ୟରେ କୂଟନୈତିକ ସମ୍ପର୍କ 1971 ମସିହାରେ ଆରମ୍ଭ ହୋଇଥିଲା, ଯାହାକୁ ଚଳିତ ଥର 50 ବର୍ଷ ପୂରଣ ହୋଇଛି। ଏହି ଗୌରବମୟ ମୁହୂର୍ତ୍ତରେ ଉଭୟ ଦେଶ ପକ୍ଷରୁ ଭାରତୀୟ ଦୂତାବାସରେ ମିଳିତ ଲୋଗୋର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଭାରତ ସ୍ୱାଧୀନତାର 75 ବର୍ଷ ଅବସରରେ ଆଜାଦୀର ଅମୃତ ମହୋତ୍ସବ ପାଳନ କରୁଛି। ଏହି ଅବସରରେ ଦୁଇ ଦେଶର କୂଟନୈତିକ ସମ୍ପର୍କକୁ ମଧ୍ୟ 50 ବର୍ଷ ପୂରଣ ହୋଇଛି, ଯାହା ଏକ ଗୌରବର ମୁହୂର୍ତ୍ତ। ଉଭୟ ଦେଶର ଦ୍ୱିପାକ୍ଷିକ ସମ୍ପର୍କ 5000 ବର୍ଷର ପୁରୁଣା। ଏହା ଆଗକୁ ମଧ୍ୟ ଅତୁଟ ରହିବା ନେଇ ଦୁଇ ଦେଶ ମଧ୍ୟରେ ଆଶା ଦେଖିବାକୁ ମିଳିଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାହାରିନ୍ ଓଡ଼ିଆ ସମାଜର ମୁଖ୍ୟ ଡକ୍ଟର ଅରୁଣ କୁମାର ପ୍ରହରାଜ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ରାଷ୍ଟ୍ରଦୂତ ପିୟୁଷ ଶ୍ରୀବାସ୍ତବ ଏବଂ ବାହାରିନ୍ ରାଷ୍ଟ୍ରଦୂତ ଅବଦୁଲ ରେହମାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।